ହାଇ ଗାଇସ୍, ଦେଖନ୍ତୁ, ଇଏ ଗୋଟେ ଲୋକ, ଇଏ ଲେଖିଥିଲା ଏଇଠି ଯେ କ'ଣ କରିବୁ, ଭଲକି ଦେଖି ଦିଅନ୍ତୁ ତାକୁ। ହେଲା କି, ଇଏ ଲେଖିଥିଲା, ମୁଁ ଶପଥ କରିଥିଲା। ଏଇଥିରେ ଦେଖେଇବା ଏ କ'ଣ ଦେଖିବା, ଏଇଥିରେ କ'ଣ ଶପଥ କରିଥିଲା। ଏଇଥିରେ ଲେଖା ହେଇଛି, ମୁଁ ଆଜିଠାରୁ ଶପଥ କରୁଛି, ଆଉ କିଛି ବାହାର ଜିନିଷ, ଖରାପ ଜିନିଷ ଆଜିଠାରୁ, ଆଜିର ତାରିଖ ହେଉଛି 22/1/2024, ଆଜିକା ଦିନରେ ଅଯୋଧ୍ୟାର ରାମ, ମାନେ ଅଯୋଧ୍ୟାର ରାମ ମନ୍ଦିର ଯେବେ ପ୍ରତିଷ୍ଠା ହେଇଥିଲା, ତମେ ଶପଥ କରିକି ଲେଖିଥିଲ ଯେ ଆଜିଠୁ ପ୍ରତିଷ୍ଠା ହୋଇଛି, ମୁଁ ଆଜି ଏଇ ପବିତ୍ର ଦିନରେ ଶପଥ କରୁଛି, ହେଲା, ଯେଉଁ ଜିନିଷ ଦେହ ପାଇଁ କ୍ଷତିକାରକ, ଦେଖୁଛନ୍ତି, ଯଦି ଖାଇବି ଦିନେ ନା ଦିନେ, କେବେ ଏତେ ବେଳେ ବେଳେ ଖାଇବି ଆଉ ଜିନିଷ, ମୁଁ ପବିତ୍ର ଦିନରେ ଶପଥ କରୁଛି, ଦେହ ପାଇଁ କ୍ଷତିକାରକ ଜିନିଷ ମୁଁ ସେ ଜିନିଷ ଖାଇବି ନାହିଁ। ଦେଖନ୍ତୁ ଏଇଠି ହେଲା, ଏଇ ଜିନିଷ ଖାଇବି ନାହିଁ, ଯଥା ଲେଖା ହେଇଛି ଗୁପଚୁପ, ବରା ଚପ୍, ବିରିୟାନୀ। ବିରିୟାନୀ ବୁଝିପାରୁଛ ତ? ବିରିୟାନୀ, ଦହିବରା, ଏଗୁଡ଼ା ଖାଇବନି ବୋଲି ମନା କରିଥିଲା। ଏବେ ବହେ ନାଦୁଛି ବରା ଚପ ଏଇ। ତା ମାନେ ତଳୁ ତ କଣ ଲେଖା ହେଇଛି ପରା? ଶପଥ ଗଲା କୁଆଡେ? ତା ତଳୁ ତ କଣ ଲେଖା ହେଇଛି ପରା? କଣ ଲେଖା ହେଇଛି? ଏବେ ସବୁବେଳେ ଖାଲି ଭଲ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଯେମିତିଆ ଇଏ କିଛି ଦିନ ଗଲା, 15 ଦିନ, 6 ମାସ, ଏମିତି କେତେ ମାସ ଯାଇଛି? କେତେ ମାସ ଯାଇଛି? ଆଁ, କୁହ। ମୁହଁର ହାତଟା ମୁହଁର ହାତଟା ନା, ନୂଆ ନୂଆ କ୍ୟାମେରାକୁ ଦେଖାଉଛ କି? ଆଗରୁ କେବେ କ୍ୟାମେରା ଫେସ୍ କରିନ କି? ଆଁ, ସବୁବେଳେ ମୁହଁଟାର ହାତ ଦେଇକି ଇଏ କରୁଛନ୍ତି। ଇଏ କହିथे, ହଁ, 2-3 ମାସ ଖଣ୍ଡେ ମନା ହେଇଛି, ଜମା ବରା ଚପ ଗୁପଚୁପ ଏଗୁଡ଼ା କିଛି ଖିଆ ହେଲାନି, ଆଉ ସବୁ ଠିକ୍ ଥିଲା। ତାପରେ ତ ଧୀରେ ଧୀରେ ବାହାରିଲା, ଆଉ ଧୀରେ ଧୀରେ ଟିକେ ଗୋଟେ ଗୋଟେ ବରା ଚପ ଖାଇବା, ତାପରେ ଧୀରେ ଧୀରେ ବରା ଚପ ଖାଇବା, ଏ ଖାଇବା, ତାପରେ ଯେମିତି ଖିଆ ହେଲା, ଖିଆ ହେଲା ପରେ ତାପରେ ଏଠି ଆସିକି ମୁଁ ଯେତେବେଳେ ଦେଖ ଷ୍ଟୋରେଜ ଫୁଲ ହବ। ମୁଁ ଦେଖେଇଲି, ଇଏ କଣ ଏଠି ଲେଖିଥିଲ? ଲେଖିଥିଲ, ଶପଥ କରିଥିଲ ବରା ଚପ ଗୁପଚୁପ ବିରିୟାନୀ ଦହିବରା ଏଗୁଡ଼ା ଖାଇବନି, ହେଲା କି? ଆଉ ତାପରେ ଏଠି ଲେଖା ହେଇଗଲା, ଏବେ ସବୁବେଳେ ଖାଲି, ଦେଖନ୍ତୁ, ପୁଣି ତା ସାଇଡ୍କି ଲେଖା ହେଇଗଲା, ଏବେ ସବୁବେଳେ ଖାଲି ଭଲ ଭଲ ଜିନିଷ ଖାଇବି, ପାଟିକୁ ସ୍ୱାଦ ଲାଗିଲା ଭଳି ଯାହା ଖାଇବି ସେଇ ଜିନିଷ ଖାଇବି, ଖାଇଲେ ମୋ ଦେହ ପାଇଁ ଉଚିତ। ଏଇଟା କୁହନ୍ତୁ, ପାଟିକି ସ୍ୱାଦ ଯୋଉଟା ସେଇଟା ଭଲ ଲାଗେ? ଏଁ, ପାଟିକି ଯୋଉଟା ସ୍ୱାଦ ସେଇଟା ଦେହ ପାଇଁ ଭଲ, କିନ୍ତୁ ପାଟିକି ଯୋଉଟା ଖରାପ, ପିତାଟା ଦେହ ପାଇଁ ଭଲ। ଡାଇବେଟିସ୍ ସବୁ ପିତା ଖାଆନ୍ତିନି? ଏଁ, ସେଇଭଳି କମେଣ୍ଟ କରନ୍ତୁ, ଦେଖିକି କମେଣ୍ଟ କରନ୍ତୁ, ଏଇ ଲୋକକୁ କ'ଣ କରାଯିବ, ବୁଝିପାରିଲେ? Thank you, ରହୁଛି। ନେକ୍ସଟ ବ୍ଲଗରେ ଦେଖା ହବ।